गुड मॉर्निंग ओडिशा, आज अगस्त 19 तारीख सोमवार। आज रही गुरुत्वपूर्ण खबर उपर आसतु नजर पकाइबा। ता पूर्व आप समस्त अनुरोध भिडियो समस्ते गोटे लाइक करेंगे और हाँ चैनल सब्सक्राइब करेबे। सहित आपो भिडियो क्यों जिलार देखते आमको कमेंट मध्यम निश्चय जनइबे। तो चलतु आउ डेर नक आज प्रथम खबर उपर नजर पकने चलतु। प्रथम बड़ खबर देखु, डेंगू खोर्धा 1 नंबर स्वीकार कले स्वास्थ्यमंत्री मुकेश सुभालिंग। दुई दिन तेज कर सर्वे मिलला तथ्य। डेंगू खोर्धा 1 नंबर स्वीकार कले स्वास्थ्यमंत्री मुकेश सुभालिंग। दुई दिन तेज सर्वे कराइला। स्टाटिस्टिक कहि डेंगू संख्या खोर्धार अधिक रही, भुवनेश्वर अधिक केस रही, टेस्ट बढ़ुच्छ से संख्या वृद्धि पाँच। आगामी दिन डेंगू नियंत्रण आम प्रस्तुत अच्छू से कहते। डेंगू पर बीएमसी को दायी कले एकरामर विधायक बाबू सिंह। प्रतिकार जोभि पदक्षेप ने कथा से अवहेला। सरकारी स्तर बीएमसी उपर नियाजिबो दृढ़ कार्यानुष्ठान बाबू सिंह। आज एक बड़ खबर देखु, आज रक्षाबंधन राखी बांधापी शुभ मुहूर्त केतबेले जानतु। आज सारा भारत में पालन कर पवित्र रक्षाबंधन। भाई भौणी स्नेह भल पाइबा अतुट बंधन उत्साह होछि एही पर्व। भाई हाथ में राखी बांधि भाई मंगल कामना करने सारा जीवन को सुरक्षार प्रतिश्रुति मागि थाए गेल्हा भौणी। किंतु एथर राखी पूर्णिमार अमंगल रूपी भद्रा छाय रही। फल भाई को राखी बांधिबार शुभ मुहूर्त को नहीं लोक मन में अनेक आशंका रही। तबे आसंतु जानिबा केहो मुहूर्त रे राखी बांधिबा उचित। श्रावण पूर्णिमा अगस्ट 19 विलंबित राति 3:04 समय आरंभ हबो। एहा अगस्ट 19 तारीख राति 11:55 समय पूर्णिमा तिथि समापन हबो। तेणु उदयातिथि अध्याय रक्षाबंधन अगस्ट 19 तारीख सोमवार ही पालन करा जिवो। रक्षाबंधन उपरे भद्राकाल अगस्ट 19 तारीख राति 2:21 रु मध्यान 1:30 पर्यंत रहबो। रक्षाबंधन रे सकाळ 9:51 रु 10:53 पर्यंत भद्रा लांज रहबो। या परे 10:53 रु 12:37 पर्यंत भद्रांक मुख मध्यान 1:30 समय भद्राकाल समाप्त हो। तेरे रक्षाबंधन उपर एक भद्राकाल कौन प्रभाव पड़ो ना। चंद्रमा मकर राशि भद्रा निवास पाताल लोक रेणु पृथ्वी से शुभ कार्य बाधा सृष्टि हेना। अर्थात रक्षाबंधन आपण जेको समय भाई हाथ में राखी बांधि पारे। रक्षाबंधन राखी बांधिवार प्रथम शुभ मुहूर्त अच्छी मध्यान 1:40 रु संध्या 4:19 समय पर्यंत रहा। अर्थात राखी बांधापी 2:33 समय मिल पार। द्वितीय शुभ मुहूर्त अच्छी यह व्यतीत संध्या समय प्रदोष काल भाई हाथ राखी बांधि पारे। संध्या 6:56 रु राति 9:57 पर्यंत प्रदोष काल रही। आगो खबर देखु, यही दिन जारी हो पारे पीएम किसान योजना 18तम किस्ती। जानतु अपडेट, कृषकों एपर्यंत प्रधानमंत्री किसान सम्मान निधि योजना 17तम किस्ती जारी कर सारी। कृषकों बर्तमान 18तम किस्ती अपेक्षा रही। भारत सरकार देशर लोकों पर अनेक योजना को कार्यकारी करनेक योजना केवल कृषकों पर रही। भारत एक कृषि भित्तिक देश हो भारत सरकार कृषकों हित को अधिक ध्यान देते। सरकार समय समय कृषकों पर भिन्न भिन्न योजना मानक नहीं आसती। सरकार 17 किस्ती जारी कर सारी। बर्तमान 18तम किस्ती को समस्ते अपेक्षा कराकि अक्टोबर मसने मिल। चलतु खबर अच्छी, परीक्षा दे फेरुले महिला पिस्तल देखा दुर्वृत्त लुटिले सुनाचेन। केन्दुझर जिला केन्दईबसी पटना रास्तार हनुमान छक निकट शनिवार रात लुट हो। दुई दुर्वृत्त एक पल्सर बाइक दंपति को पिछा करते बाइक सम्मुख को आसी पिस्तल देखा महिला सुनाचेन लुटिने फेरार हो जाती। उक्त महिला घर मयूरभ जिला जशपुर थाना अंचल होता बेले बापघर पटना थाना शिल्पदा ग्राम से। महिला जनक होती सुशांत कुमार स्त्री विजय लक्ष्मी महांत। विजय लक्ष्मी केन्दुझर ओटीडी परीक्षा दे फेरता बेले लुट्र शिकार होते। विजय लक्ष्मी 11 ग्राम ओजन सुनाचेन लुट होता से तुरुंगा थाना लिखित अभियोग कर। लुट होता सुनार मूल्य 80,000 टंकारु अधिक हम। ता देखु नष्ट दुर्गंध है अर्पण चाउल मिल को पठाइला सुआर महासुआर निजोग। मिल को गला अर्पण चाउल श्रीमंदिर उत्तर द्वार प्रवेश द्वार निकट में अर्पण चाउल को मिल को पठाई सुआर महासुआर निजोग। प्राय 400 बस्ता अर्थात 20 क्विंटाल चाउल रविवार सका मिल को पठाई। तेरे चाउल परिक्रमा मार्ग लोकार्पण उत्सव समय सारा राज्य संगृहित होता। प्राय 14,000 क्विंटाल चाउल परिक्रमा मार्ग लोकार्पण उत्सव समय संगृहित होता बेले ए 4,000 क्विंटाल चाउल महाप्रभु महाप्रसाद प्रस्तुत कर भक्त को मगणा में बंटन कर। तेज आहरी 10,000 क्विंटाल चाउल एवं महजूद थी बेले सेगुड़िक नष्ट गला। श्रीमंदिर उत्तर द्वार अर्पण चाउल संपूर्ण नष्ट दुर्गंध हो सुआर महासुआर निजोग यार रिप्रोसेसिंग मिल पठाई। चाउल को चूना कर महाप्रभु पिठा प्रस्तुत कर सुआर महासुआर निजोग संपादक। चलत एक बड़ खबर देखु, गंतव्यस्थल पहुंचा पूर्व बस नाबालिका दुष्कर्म 6 गिरफ। दिल्ली उत्तराखंड रोडवेज बस जे नाबालिका दुष्कर्म कर अभियोग होता। यह घटना एसपी तुरंत कार्यानुष्ठान ग्रहण कर नाबालिका दुष्कर्म होता बस रालक कंडक्टर समेत अन्य 6 जन को गिरफ्त कर। सूचनाजोग्य पीड़िता उत्तर प्रदेश मुरादाबाद जिले में बसवास करती। अगस्ट 12 तारीख राति 12:30 दिल्लीर आईएसबीटी उत्तराखंड रोडवेज बस डेराडून पहुंची। बाटर गंतव्यस्थल आसवर
ଧୀରେ ଧୀରେ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିବା ବେଳେ ପୀଡ଼ିତାଙ୍କ ଘର ଆସିଲା ବେଳକୁ ସେ ଏକା ବସ୍ରେ ରହିଯାଇଥିଲେ। ପୀଡ଼ିତାଙ୍କୁ ଏକା ପାଇ ବସ୍ ଚାଳକ କଣ୍ଡକ୍ଟର ଓ ଅନ୍ୟ ଲୋକମାନେ ଦୁଷ୍କର୍ମ କରିଥିଲେ। ବଦହ ବାସସ୍ଥିତ ଅଞ୍ଚଳରେ ପୀଡ଼ିତାଙ୍କୁ ପାଗିଡ଼ି ପ୍ରାୟ ହୋଇ ବୁଲୁଥିବା ଦେଖି ଲୋକେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇ ଦେଇଛି। ଡାକ୍ତରୀ ରିପୋର୍ଟ ଆସିଲେ ଯାଇକି ସ୍ପଷ୍ଟ ଭାବେ କୁହାଯାଇପାରିବ ପୀଡ଼ିତାଙ୍କ ମାନସିକ ସ୍ଥିତି ଭଲ ନାହିଁ। ପୁଲିସ ଏହି ଘଟଣାରେ ଛଅ ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ପରବର୍ତ୍ତୀ ଖବର ଦେଖନ୍ତୁ। ହାତୀ ଆକ୍ରମଣ ଯୁବକ ଗୁରୁତର ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ମହାବୀରର ରେଞ୍ଜରେ ଦିନକୁ ଦିନ ହାତୀମାନଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ରବିବାର ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ସାନ୍ଦା ପଞ୍ଚାୟତ ତୁଳସୀବସୀ ଗ୍ରାମର ଦୁଷ୍ମନ୍ତ ସାହୁ। ଏବେ ଚାଷ ସମୟ ହୋଇଥିବାରୁ ଦୁଷ୍ମନ୍ତ ନିଜ ବାଇକ୍ ଯୋଗେ ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଖବର ପାଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ମହାବୀର ରେଞ୍ଜରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ଉପଦ୍ରବ ବଢ଼ିଥିବା ବେଳେ ସୁରକ୍ଷା ଯୋଗାଇବାକୁ ଦାବି ହେଉଛି। ଚାଲନ୍ତୁ, ଖବର ଅଛି ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଚାଲିଛି ତଦନ୍ତ, ଖୁବ୍ ଶୀଘ୍ର ଆସିବ ନିର୍ଯାସ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ସହ ଖର୍ଚ୍ଚର ହିସାବ ଚାଲିଛି, ଖୁବ୍ ଶୀଘ୍ର ଏହାର ନିର୍ଯାସ ଆସିବ। ରାଜ୍ୟବାସୀଙ୍କ ମନରେ ଯାହା ସନ୍ଦେହ ଅଛି ତାହା ସତ ହୋଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯେହେତୁ ଦୁର୍ନୀତି ବିରୋଧରେ ମୋହନ ସରକାର ଶୂନ୍ୟ ସହନଶୀଳତା ନୀତି ଅପଣାଇଛନ୍ତି, ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଗତ ବିଜେଡି ସରକାରରେ କେବେ 5G ସଚିବ, କେବେ 5G ଅଧ୍ୟକ୍ଷ ହିସାବରେ ବିକେ ପାଣ୍ଡା ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ସମୟରେ ଜିଲ୍ଲାରୁ ଜିଲ୍ଲାକୁ ହେଲିକପ୍ଟରରେ ବୁଲି ଲୋକଙ୍କଠାରୁ ଅଭିଯୋଗପତ୍ର ସଂଗ୍ରହ କରିଥିଲେ। ସେ ବାବଦରେ କୋଟି କୋଟି ଟଙ୍କାର ଖର୍ଚ୍ଚ ହୋଇଥିବା ନେଇ ଅଭିଯୋଗ ଉଠିଛି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହିସାବ ସୂଚନା ଅଧିକାରୀ କର୍ମୀମାନେ ମାଗୁଥିଲେ ବି ତାହା ସଠିକ୍ ତଥ୍ୟ ମିଳୁନାହିଁ। ଏମିତିକି ପାଣ୍ଡିଆନଙ୍କ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏକ ଏତଲା ମଧ୍ୟ ହୋଇଛି। ସେପଟେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ସ୍ୱାଗତ ପ୍ରସଙ୍ଗରେ ବିଜେଡି କହିଛି ନବୀନ ସରକାର ଅମଳରେ କୌଣସି ଦୁର୍ନୀତି ହୋଇନି। ତାହା ସହିତ ଦେଖନ୍ତୁ, ଖୁବ୍ ଶୀଘ୍ର ଖାଲି ହେବ ରତ୍ନଭଣ୍ଡାର, ମିଳିଲା ସରକାରଙ୍କ ଅନୁମତି। ରତ୍ନଭଣ୍ଡାରରୁ ବାକ୍ସ ଆଲମିରା ସ୍ଥାନାନ୍ତର ପାଇଁ ସରକାର ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ସାଙ୍ଗକୁ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ PGRS ସର୍ବେଶ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଶ୍ରୀମନ୍ଦିର ଭକ୍ତଙ୍କ ଗହଳି ଓ ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯିବ AI କ୍ୟାମେରା, ଏହାଦ୍ୱାରା ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ। ପୁରୀରେ ରଥସେବା ସମ୍ମାନ 2024 କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଗକୁ ଖବର ଦେଖନ୍ତୁ, ଟ୍ରେନ୍ରୁ ପଡ଼ି ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶର ଭିଜିଆନଗରମଠାରେ ଚଳନ୍ତା ଟ୍ରେନ୍ରୁ ପଡ଼ି ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଛତ୍ରପୁର ଥାନା ଅଧୀନ ରାଜନାପଲ୍ଲୀ ଗ୍ରାମର ସନ୍ତୋଷ ପିଢ଼ିଆରୀ ଗତ 4 ମାସ ହେଲା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଏକ ହୋଟେଲରେ ସପ୍ଲାୟର ଭାବେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ସେ ଘରକୁ ଫେରୁଥିବା ବେଳେ ରାତିରେ ଏହି ଘଟଣା ଘଟିଛି। ଭିଜିଆନଗରମ GRP ପୋଲିସ ମୃତଦେହ ଜବତ କରି ମେଡିକାଲରେ ରଖିଛି। ଏପରିକି ପୋଲିସ ଫୋନ୍ ଜବତ କରି ତାଙ୍କ ମୋବାଇଲରୁ ନମ୍ବର ସଂଗ୍ରହ କରି ଶନିବାର ତାଙ୍କ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିଥିଲା। ବର୍ତ୍ତମାନ ଛତ୍ରପୁରରୁ ମୃତକଙ୍କ 4 ଜଣ ସମ୍ପର୍କୀୟ ଟ୍ରେନ୍ ଯୋଗେ ଭିଜିଆନଗରମ ବାହାରିଛନ୍ତି। ଅନ୍ୟପକ୍ଷେ ବ୍ୟବଚ୍ଛେଦ ପରେ ମୃତଦେହ ଗ୍ରାମକୁ ଆଣିବା ପାଇଁ ଗ୍ରାମବାସୀ ଛତ୍ରପୁର ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ। ଏହି ପର୍ଯ୍ୟନ୍ତ କୌଣସି ବାଟ ବାହାରି ନଥିବା ପୂର୍ବତନ ସମିତି ସଭ୍ୟ ଜୟଲେଙ୍କା କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, 35 ବର୍ଷ ପର୍ଯ୍ୟନ୍ତ ଦେଶରୁ ଆମକୁ କେହି ହଲାଇ ପାରିବେ ନାହିଁ କହିଲେ ଶାହା। ଲୋକସଭା ନିର୍ବାଚନରେ ଭାଜପାକୁ ଏକ ବଡ଼ ଝଟକା ଲାଗିଛି, ଦଳ ବର୍ତ୍ତମାନ ଏଥିରୁ ବାହାରିବାକୁ ଆରମ୍ଭ କରିଛି। ଏଥିପାଇଁ ଭାଜପା ଏକ ବଡ଼ ଲକ୍ଷ୍ୟ ସ୍ଥିର କରିଛି। ଭାରତୀୟ ଜନତା ପାର୍ଟି September 1 ସାରା ଦେଶରେ ସଦସ୍ୟତା ଅଭିଯାନର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବାକୁ ଯାଉଛି। 10 କୋଟି ନୂତନ ସଦସ୍ୟ ଯୋଡ଼ିବାକୁ 1 ଲକ୍ଷ ଧାର୍ଯ୍ୟ କରାଯାଇଛି। ସଦସ୍ୟତା ଅଭିଯାନର ଜାତୀୟ ସଂଯୋଜକ ଭାବେ ଭାଜପା ସାଧାରଣ ସମ୍ପାଦକ ବିନୋଦ ତାବେଡଙ୍କୁ ନିଯୁକ୍ତ କରାଯାଇଛି। ସଦସ୍ୟ ଅଭିଯାନର ପ୍ରଥମ ପର୍ଯ୍ୟାୟ September 1 to September 25 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ October ଆରମ୍ଭ ହେବ। ଏଥିସହିତ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣା, ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପରେ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ସୂଚନାଯୋଗ୍ୟ 2014 to 2019 ପର୍ଯ୍ୟନ୍ତ ଦଳ 18 ସଦସ୍ୟ ସୃଷ୍ଟି କରିଥିଲା, ଯେଉଁଥିପାଇଁ ଭାଜପା ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳର ମାନ୍ୟତା ପାଇଛି। ଏଥର ମିସ୍କଲ QR କୋଡ୍, ନାମ ଆପ୍ ଏବଂ ପାର୍ଟି ୱେବସାଇଟ୍ ମାଧ୍ୟମରେ ଭାଜପା ସଦସ୍ୟତା ହେବ। ଦଳ 2 to 3 ରାଜ୍ୟକୁ ମିଶାଇ ଏକ ସଦସ୍ୟତା ପ୍ରଭାରୀ ନିଯୁକ୍ତ କରିବ। ତା ସହିତ ଦେଖନ୍ତୁ, ଯେପର୍ଯ୍ୟନ୍ତ ଦାୟୀ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଗାଡ଼ି ଗଡ଼ିବ ନାହିଁ। ରାଉରକେଲା ସହରରେ ରବିବାର ସକାଳୁ ଗଡ଼ୁନି ମୋ ବସ୍ ବନ୍ଦ ପଡ଼ିଛି। 100 ମୋ ବସ୍ ମହିଳା ବସ୍ କର୍ମଚାରୀଙ୍କ ସମେତ ଅନ୍ୟ ଷ୍ଟାଫ୍ମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଠିକ୍ ସମୟରେ ଦରମା ସହିତ EPF ଓ ESI ଭଳି ସୁବିଧା ଯୋଗାଇ ଦେବା ଏବଂ ଅନ୍ୟାନ୍ୟ ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି ମୋ ବସ୍ କର୍ମଚାରୀ। ଯେପର୍ଯ୍ୟନ୍ତ ଦାୟୀ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଗାଡ଼ି ଗଡ଼ିବ ନାହିଁ ବୋଲି କହିଛନ୍ତି ବସ୍ କର୍ମଚାରୀ। ଚାଲନ୍ତୁ ଏକ ଖୁସି ଖବର ଦେଖନ୍ତୁ, 10ମ ପାସ୍ କରୁଥିବା ପିଲାଙ୍କ ପାଇଁ ସୁଯୋଗ, ଭାରତୀୟ ବାୟୁସେନାରେ କରିପାରିବେ ଚାକିରି। ଭାରତୀୟ ବାୟୁସେନାରେ ଚାକିରି କଥା ପଡ଼ିଲେ ପ୍ରାୟ ଯୁବପିଢ଼ିଙ୍କ ମନରେ ଉତ୍ସାହ ଖେଳି ଯାଇଥାଏ। ଏଥିରେ ଚାକିରି କରିବାର ସ୍ୱପ୍ନ ସବୁ ଯୁବପିଢ଼ିଙ୍କ ମନରେ ଥାଏ। ଅନେକ ସମୟରେ ଉଚ୍ଚ ଶିକ୍ଷା ଥିବା ପ୍ରାର୍ଥୀମାନେ ଏଠାରେ ସୁଯୋଗ ପାଆନ୍ତି, କିନ୍ତୁ ଆପଣ ଯଦି କମ୍ ପାଠ ପଢ଼ି ବାୟୁସେନାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି ତେବେ ଏହି ସୁଯୋଗ ଆପଣଙ୍କ ପାଇଁ। ଏନେଇ ଭାରତୀୟ ବାୟୁସେନା ଏକ ବିଜ୍ଞପ୍ତି ଜାରି
କରିଛି ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ବାୟୁସେନାର ଅଗ୍ନିବୀର ବାୟୁ ଗୃହ ରଖି ଏବଂ ହସ୍ପିଟାଲିଟିର ଅଣ ଯୁଦ୍ଧ ବିମାନ ପଦବୀ ପୂରଣ ହେବ। ଏନେଇ ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତିରେ କେବଳ ଅବିବାହିତ ପୁରୁଷ ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ବାୟୁସେନାର ଅଫିସିଆଲ ୱେବ୍ସାଇଟ୍ ଅଗ୍ନିପଥ ବାୟୁ ଡଟ୍ ସିଡିଏସ୍ସି ଡଟ୍ଇନ୍ କୁ ଯାଇ ଯାଞ୍ଚ କରିପାରିବେ। ଅନ୍ଲାଇନ୍ ଆବେଦନ ଆରମ୍ଭ 20 ଅଗଷ୍ଟ 2024 ଆରମ୍ଭ ହୋଇ ଅନ୍ଲାଇନ୍ ଆବେଦନ ଶେଷ ତାରିଖ ରହିଛି 02। ଅନ୍ଲାଇନ୍ର ଆବେଦନ ତାରିଖ ରହିଛି 20 ଅଗଷ୍ଟ 2024। ଅନ୍ଲାଇନ୍ର ଆବେଦନ ଶେଷ ତାରିଖ ରହିଛି 2 ସେପ୍ଟେମ୍ବର 2024। ଭକ୍ତଙ୍କ ମାଗଣାରେ ମହାପ୍ରସାଦ ବଣ୍ଟନ ଯୋଜନା ରହିଛି କହିଲେ ଆଇନମନ୍ତ୍ରୀ। ପୁରୀରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଏକ ବ୍ୟାଖ୍ୟାନ କେନ୍ଦ୍ର ଖୋଲିବାକୁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶନିବାର ସୂଚନା ଦେଇଛନ୍ତି। ଏପରିକି ଶ୍ରୀମନ୍ଦିର ନୀତିକାନ୍ତି ବ୍ୟବସ୍ଥାବଳୀ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ତଥ୍ୟ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟନ ଯୋଜନା ରଖିଥିବା ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ଏକ ବଡ଼ ସୂଚନା ଦେଇଛନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏହାର ରୂପରେଖ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତା ସହିତ ଦେଖନ୍ତୁ, ସିମ୍ ବକ୍ସ ଆତଙ୍କୀ ଲିଙ୍କ ମାମଲା ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଗୋଟିଏ ସିମ୍ ବକ୍ସ ସେଟଅପ୍। ସିମ୍ ବକ୍ସ ଆତଙ୍କୀ ଲିଙ୍କ ମାମଲାରେ ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ହାୱାଲା ଜରିଆରେ ଚାଲିଥିବା ଆର୍ଥିକ କାରବାର ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଟଙ୍କା। ଯାହା ବି ଟ୍ରାନ୍ଜାକ୍ସନ୍ ହେଉଥିଲା ତାହା କ୍ୟାସ୍ ଆକାରରେ ହେଉଥିଲା। ବାଂଲାଦେଶ ବର୍ଡର ଥିବା କିଛି ଦୋକାନରେ ଚାଲୁଥିଲା ଏହି ହୱାଲା କାରବାର। ନୋଟ୍କୁ କଡ଼ ହିସାବରେ ବ୍ୟବହାର କରି ହୱାଲା ମାଧ୍ୟମରେ ଆର୍ଥିକ କାରବାର ହେଉଥିଲା। ବାଂଲାଦେଶରୁ ଲୋକ ଆସି କଟକ ଓ ଭୁବନେଶ୍ୱରରେ ସିମ୍ ବକ୍ସ ସେଟ୍ ଅପ୍ କରି ଯାଇଥିଲେ। ସେପଟେ ଆତଙ୍କୀ ଲିଙ୍କ ମାମଲା ଖୁବ୍ ଶୀଘ୍ର ଏନ୍ଆଇଏ ଓ ଇଣ୍ଟରପୋଲ ସହାୟତା ନେବ କମିଶନରେଟ୍ ପୋଲିସ। ତଦନ୍ତ ବେଳେ ଚୀନ, ପାକିସ୍ତାନ, ବାଂଲାଦେଶ, ମିଡିଲ୍ ଇଷ୍ଟ ଲିଙ୍କ ସାମ୍ନାକୁ ଆସିଛି। ତେଣୁ ଆତଙ୍କୀ ଲିଙ୍କ ନେଇ ଅଧିକ ଖୋଳତାଳ କରାଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆସିବ ଆଳୁ କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଆଳୁ ଅଭାବ ଦୂର କରିବାକୁ ସରକାର ଏକ ବଡ଼ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ଟ୍ରେନ୍ ମାଧ୍ୟମରେ ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆସିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2 ଟ୍ରେନ୍ରେ ଆଳୁ ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ଏ ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସହ ଯୋଗାଯୋଗ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଟ୍ରକ୍ରେ ଇପିରୁ ଆଳୁ ଆସୁଥିଲା, ହେଲେ ଏବେ ଟ୍ରେନ୍ରେ ଆଳୁ ଆଣିବାକୁ ଯୋଜନା କରାଯାଉଛି। ଚାଲନ୍ତୁ ଏକ ଦୁଃଖଦ ଖବର ଦେଖନ୍ତୁ, ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଚାଲିଗଲା 2 ଜୀବନ। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ଏଭଳି ଏକ ହୃଦୟ ବିଦ୍ୟାକର ଘଟଣା ଦେଖିବାକୁ ମିଳିଛି ପଣ୍ଡାମୁଣ୍ଡାଇ ବ୍ଲକରେ ଦୋଶିଆ ପଞ୍ଚାୟତରେ। ବାସୁଦେବପୁର ଗାଁର ବିଜୟ ମୌଳିକ ପଟ୍ଟାମୁଣ୍ଡାଇ ବ୍ଲକ ଗରା ଗ୍ରାମର ବାବାଜୀ ପ୍ରଧାନ ବିଲରେ କାମ କରୁଥିଲେ। ହଠାତ୍ ବଜ୍ରପାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକ ଉଭୟଙ୍କୁ ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ପରେ ଡାକ୍ତର ଦୁହିଙ୍କୁ ମୃତ ଘୋଷଣା କରିଥିଲେ। 2 ଜଣଙ୍କ ଅକାୟ ବିୟୋଗକୁ ନେଇ ମେଡିକାଲ ପରିସରରେ ଶୋକକୂଳ ପରିସ୍ଥିତି ଦେଖିବାକୁ ମିଳିଛି। ତା ସହିତ ଦେଖନ୍ତୁ, ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ବେଶୀ କହିଲେ ରାଜସ୍ୱ ମନ୍ତ୍ରୀ। ବଜ୍ରପାତ ଜନିତ ମୃତ୍ୟୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଆପେକ୍ଷିକ ଭାବେ ଅନ୍ୟ ରାଜ୍ୟ ତୁଳନାରେ ବେଶୀ ରହିଛି। ପ୍ରତିବର୍ଷ ପ୍ରାୟ 300 ଲୋକଙ୍କର ବଜ୍ରପାତରେ ମୃତ୍ୟୁ ହେଉଛି। ପାଣିପାଗ ସମ୍ବନ୍ଧୀୟ ସୂଚନା କାମ କରୁଛି। କେନ୍ଦ୍ରଠୁ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ସହ ଆଞ୍ଚଳିକ କେନ୍ଦ୍ରଠାରୁ ମଧ୍ୟ ତଥ୍ୟ ନେଇଥାଉ। ଏ ସମ୍ବନ୍ଧରେ ସୂଚନା ସହ ଜିଲ୍ଲା ପ୍ରଶାସନକୁ ତାଗିଦ ମଧ୍ୟ କରାଯାଇଥାଏ। ତେଣୁ ସୂଚନା ପ୍ରାପ୍ତି କୌଣସି ସମସ୍ୟା ନାହିଁ। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଆପେକ୍ଷିକ ଭାବେ ଅନ୍ୟ ରାଜ୍ୟ ତୁଳନାରେ ବେଶୀ। ପ୍ରତିବର୍ଷ 300 ଲୋକଙ୍କ ମୃତ୍ୟୁ ହେଉଛି। ଅନେକ ବିଦ୍ୟାଳୟରେ ଆର୍ଥିଂ ନାହିଁ। ଗଣଶିକ୍ଷା ବିଭାଗ ସହ ଏନେଇ ଆଲୋଚନା କରିଛୁ। ଅନେକ ଜାଗାରେ ଘରେ ଆର୍ଥିଂ ନାହିଁ, ଏଣୁ ଜଙ୍ଗଲ ବିଭାଗ ଓ ରାଜସ୍ୱ ବିଭାଗର ସହଯୋଗିତାରେ ତାଳଗଛ ଲଗାଇବାକୁ ନିର୍ଣ୍ଣୟ ନେଇଛୁ। କେନ୍ଦ୍ର ସରକାର ସାହାଯ୍ୟ, ଆଧୁନିକ କାରିଗରୀ ବ୍ୟବହାର କିପରି ହୋଇପାରିବ ତାକୁ ନେଇ ବିଶେଷଜ୍ଞ ସହ ଆଲୋଚନାରେ ଅଛୁ। ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ଶୂନ ହେବା ନେଇ ଲକ୍ଷ୍ୟ ରଖିଛୁ କହିଲେ ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ବଜ୍ରପାତରେ 6 ଜଣଙ୍କ ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ରାଜ୍ୟରେ 5 ଜିଲ୍ଲାରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଚରଣ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମବେଦନା ପ୍ରକାଶ କରିଛନ୍ତି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ାରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ସୁବର୍ଣ୍ଣପୁର ଜିଲ୍ଲାରେ 1 ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଶନିବାର ବଜ୍ରପାତରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ସହାୟତା ଘୋଷଣା କରିଥିଲେ। ଚାଲନ୍ତୁ ଖବର ଅଛି କୋଲକାତା ବଳାତ୍କାର ଓ ହତ୍ୟା ମାମଲା। ନିଜ ଆଡୁ ମାମଲା ରୁଜୁ କଲେ ସୁପ୍ରିମକୋର୍ଟ। ଆସନ୍ତା 20 ହେବ ଶୁଣାଣି। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏହାର ତଦନ୍ତଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏବେ ଏସବୁ ଭିତରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ନିଜ ଆଡୁ ମାମଲା ରୁଜୁ କରି ଏହାର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ, ଜଷ୍ଟିସ୍ ଜେପି ପାରଡିୱାଲ ଓ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଏହାର ଶୁଣାଣି ଆସନ୍ତା 20 ତାରିଖରେ କରିବେ। ଜନସାଧାରଣଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ
ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ନିଜ ଆଡ଼ୁ ମାମଲା ରୁଜୁ କରିବା ସହିତ ତାହାର ଶୁଣାଣି କରିପାରିବାର ପ୍ରାବଧାନ ରହିଛି। ବିଶେଷକରି ଜନତାଙ୍କ ମୌଳିକ ଅଧିକାର ଏବଂ ସୁରକ୍ଷାକୁ ନେଇ ସମସ୍ୟା ଉପୁଜିଲେ ସର୍ବୋଚ୍ଚ ନ୍ୟାୟାଳୟ ତୁମଠୁ କଗ୍ନିଜାନ୍ସ ବଳରେ ଏହାର ବିଚାର କରିଥାନ୍ତି। ଚାଲନ୍ତୁ ଖବର ଅଛି, ମହିଳାଙ୍କୁ ଦିଆଯିବନି ନାଇଟ୍ ଡ୍ୟୁଟି, ସରକାର ଦେଲେ ନିଷ୍ପତ୍ତି। କୋଲକାତାରେ ଡାକ୍ତରଙ୍କ ସହ ହୋଇଥିବା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆନ୍ଦୋଳନ ଜାରି ରହିଛି। ଡାକ୍ତର ସୁରକ୍ଷା ଆଇନ ଆଣିବାକୁ ଦାବି କରାଯାଉଛି। ମହିଳା ସୁରକ୍ଷାର ପ୍ରସଙ୍ଗରେ ସିଏମ୍ ମମତା ବାନାର୍ଜୀ ଭର୍ଚୁଆଲ ବୈଠକ କରିଛନ୍ତି। ସିଏମ୍ଙ୍କ ପରାମର୍ଶଦାତା ଆଲପାନ ବନ୍ଧପାୟଧକ କହିଛନ୍ତି ଯେ ଏହି ସୁରକ୍ଷାକୁ ନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଜାରି କରାଯିବ। ସେହିପରି ପୋଲିସକୁ ଚେତାବନୀ ଦିଆଯିବା ପରେ ଡାକ୍ତରମାନେ ଧାରଣାରେ ବସିଛନ୍ତି। ମଧ୍ୟପ୍ରଦେଶରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡାକ୍ତରମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ପୁଣି ଏକ ଲଘୁଚାପ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗର ଓ ଆଖପାଖରେ ଲଘୁଚାପ ସକ୍ରିୟ ରହିଛି। ଆଗାମୀ ଦୁଇ ଦିନ ଭିତରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଲୋ ପ୍ରେସର ରୂପ ନେବା ପରେ ବାଂଲାଦେଶ ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଛଅ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ଜାରି ହୋଇଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।